ଋତୁଚକ୍ର ପରିବର୍ତ୍ତନର ତାଳେ ତାଳେ ବଦଳିଥାଏ ପ୍ରକୃତିର ଚିତ୍ର, ଆଉ ତାହା ପ୍ରକୃତିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ପ୍ରକୃତିର ଏକ ସୌନ୍ଦର୍ଯ୍ୟ ହେଉଛି ଏହି ଧୋବା ଫରଫର କାଶଦଣ୍ଡୀ ଫୁଲ। ସ୍ୱଚ୍ଛ ନିର୍ମଳ କାଶଦଣ୍ଡୀ ଫୁଲ ଶରତ ଋତୁ ଆଗମନର ସୂଚନା ଦେଇଥାଏ। ଲାଗେ ଯେମିତି ଜଗତ ଜନନୀ ମା ଦୁର୍ଗା ଏହି କାଶଦଣ୍ଡୀ ଫୁଲର ଧଳା ଚାଦର ଓଢ଼େଇ ହେଇ ଧରାପୃଷ୍ଠକୁ ଅବତରଣ କରୁଛନ୍ତି। ଶୁଭ୍ର ଆକାଶ ତଳେ ରାସ୍ତା କଡ଼ଠାରୁ ନଈପଠା ପର୍ଯ୍ୟନ୍ତ ପସରା ମେଲିଛି କାଶଦଣ୍ଡୀର ଆସର। ଶରତ ଋତୁର ଆଗମନରେ ଗ୍ରାମାଞ୍ଚଳର ବିଲବାଡ଼ିରେ ଦେଖିବାକୁ ମିଳିଥାଏ କାଶଦଣ୍ଡୀ ଫୁଲର ସମ୍ଭାର। ସକାଳର ସୁଲୁସୁଲିଆ ପବନରେ ଦୋହଲୁଥିବା ଏହି ଫୁଲ ସତେ ଯେପରି ସମୁଦ୍ର ଲହଡ଼ି ସଦୃଶ ପ୍ରତୀୟମାନ ହୋଇ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟକୁ ଶୋଭା ବହନ କରୁଛି। ତାର ବାସ୍ନା ନାହିଁ ସତ, ହେଲେ ତାର ଶୁଭ୍ର ରୂପ ଚହଲାଇ ଦିଏ ତନୁ ମନକୁ। ଧଳା ରଙ୍ଗର ଏହି କାଶଦଣ୍ଡୀ ଫୁଲର ସମ୍ଭାର ପ୍ରକୃତି ପ୍ରେମୀକୁ ଆକୃଷ୍ଟ କରିଥାଏ। ସୁଲୁସୁଲିଆ ପବନରେ ଦୋଳି ଖେଳୁଥିବା କାଶଦଣ୍ଡୀକୁ ଦେଖି ବାଟରେ ଯାଉଥିବା ବାଟୋଇଟିଏ ବି ଘଡ଼ିଏ ଅଟକି ଯାଉଛି କ୍ୟାମେରାରେ ଏହାର ସୌନ୍ଦର୍ଯ୍ୟକୁ କଏଦ କରିବା ପାଇଁ। ମାଙ୍କ ଆଗମନରେ କାଶଦଣ୍ଡୀ ଫୁଲ ଧରାପୃଷ୍ଠର ଶୋଭାମଣ୍ଡନ କରିଥାଏ। ରାସ୍ତା କଡ଼ ହେଉ ଅବା ନଈପଠା, ଏବେ ସବୁଠି କାଶଦଣ୍ଡୀ ଫୁଲର ସ୍ୱର୍ଗୀୟ ଭଣ୍ଡାର। ଲାଗେ ଯେମିତି ରାସ୍ତା କଡ଼ରୁ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଏହି କାଶଦଣ୍ଡୀ ଫୁଲର ଧଳା ଚାଦର ଆମ ଧରଣୀ ମା ଓଢ଼ି ହୋଇଯାଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପୂଜାର୍ଚ୍ଚନା ପାଇଥାନ୍ତି ଦେବଦେବ ଅଗ୍ରଦେବ ଶ୍ରୀ ଶ୍ରୀ ବିଘ୍ନ ବିନାଶକ। ପୂଜନ ପରେ ଆରମ୍ଭ ହୁଏ ପାର୍ବଣ। ଏହି ଶୁଭ ମୁହୂର୍ତ୍ତକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥାଏ କାଶତଣ୍ଡୀ। କାଶତଣ୍ଡୀର ଅନ୍ୟ ଏକ ମହତ୍ତ୍ୱ ରହିଛି। ବନୌଷଧି ବିଜ୍ଞାନ ଅନୁଯାୟୀ କାଶତଣ୍ଡୀ ଫୁଲରେ ରହିଛି ଔଷଧୀୟ ଗୁଣବତ୍ତାର ବୋଲି ବନୌଷଧି ବିଜ୍ଞାନରେ ମଧ୍ୟ ବର୍ଣ୍ଣିତ ଥିବା କେହି କେହି ପୁରୁଖା ଅମଳରୁ ମଧ୍ୟ କହି ଆସିଛନ୍ତି। ତେବେ କାଶଦଣ୍ଡୀ ଭୂପୃଷ୍ଠକୁ ଆଗମନେ ପାର୍ବଣକୁ ବୁଝାଏ ବୋଲି କଥାରେ ରହିଛି। ଏହାର ପତ୍ରକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ପୂର୍ବରୁ ଏ ଫୁଲର ପତ୍ରକୁ ଗାଁ ଗଣ୍ଡାମାନଙ୍କରେ ଗାଁ ଇଷ୍ଟ ଦେବାଦେବୀ ମାଆଙ୍କଠାରେ ଗାଁ ଦେବୀ ପୂଜକ ସେବାୟତମାନେ ପୂଜାର୍ଚ୍ଚନା କରି ଗାଁର ସମସ୍ତ ଘର ଘର ବୁଲି ଘର ମୁଖ୍ୟ ଦ୍ୱାରରେ ଏହି ପୂଜାପତ୍ରକୁ ଝୁଲାଇଥାନ୍ତି, ଯାହା ଗାଁ ତଥା ସମସ୍ତ ଜନପରଜାଙ୍କ ରୋଗ ଦୁଃଖ କଷ୍ଟ ଦୂର ହୁଏ ଏବଂ ସର୍ବମଙ୍ଗଳ ହୁଏ ବୋଲି ଯାହାକି ପୂର୍ବରୁ ପ୍ରଚଳିତ ରହିଆସିଛି। କାଶତଣ୍ଡୀ ଉପରେ ମୁଁ କିଛି କହିବାକୁ ଚାହୁଁଛି। କାଶତଣ୍ଡୀ ଶାରଦୀୟ ଉତ୍ସବର ଏକ ଆବାହକ, ଯାହାକି ମା ଦୁର୍ଗାଙ୍କର ହସ ସ୍ୱରୂପ ଖିଲି ଖିଲି ହୋଇ ହସୁଥାଏ। ନଦୀପଠାରେ କେନାଲ ତଥା ବିଭିନ୍ନ ଜଳାଶୟର ତଟମାନଙ୍କରେ ତାହାର ଦୃଶ୍ୟ ଅତି ମନୋରମ, ଯାହାକି ଦର୍ଶକର ହୃଦୟକୁ ଅତି ଆହ୍ଲାଦିତ କରେ। ସେହି କାଶତଣ୍ଡୀ ଯେଭଳି ଶାରଦୀୟ ଉତ୍ସବକୁ ଆମନ୍ତ୍ରଣ କରୁଛି, ସେ ଯେମିତି ମାଆର ହସରେ ଆମକୁ ଆହ୍ଲାଦିତ କରୁଛି, ସେ ଯେମିତି ଆମକୁ ତାର ଲହରୀରେ ନିଜକୁ କୋଳ ଆମକୁ ତା କୋଳକୁ ଡାକୁଛି, ଏଇଭଳି ଆମକୁ ମନେ ହୁଏ। ଏହା ତ ଆଜିକାଲି ଦେଖିବା ସ୍ୱପ୍ନ ହୋଇଗଲାଣି, କାହିଁକି ନା ଏଇ ଆଧୁନିକ ଯୁଗରେ କେବଳ ଘର ଆଉ ସହର କୋଠା ଏଇଆକୁ ଏଇସବୁକୁ ଆମକୁ ଦେଖିବାକୁ ମିଳୁଛି, ସେଇ ଜଳାଶୟ ନାହିଁ କି ସେଇ କାଶତଣ୍ଡୀ ଆଉ ଆଗ ପରି ଦେଖିବାକୁ ମିଳୁନାହିଁ। ଆହା, ସତରେ କେତେ ସୁନ୍ଦର ସେ କାଶତଣ୍ଡୀ! ଯଦି ପୂର୍ବକୁ ଫେରିଯିବା ତେବେ ସେଇ ଅତୀତର ସ୍ମୃତି ଆମ ମନରେ ଜାଗ୍ରତ କରୁଛି, ଅତି ଆହ୍ଲାଦିତ କରୁଛି ଆମକୁ, ତାହା ଅତି ମନୋରମ ଦୃଶ୍ୟ। ପୁଣି ସେହି ଦୃଶ୍ୟକୁ ଆଉ ଥରେ ଦେଖିବା ପାଇଁ ମନ ହେଉଛି। ଯଦି ସେଇ ଗାଁ ଗହଳିକୁ ଫେରିଯାଆନ୍ତି ତାହେଲେ ମୁଁ ସେଇଠି ହିଁ ତାକୁ ଦେଖିପାରନ୍ତି, ଯଦି ନଦୀପଠାକୁ ଫେରିଯାଆନ୍ତି ତାହେଲେ ସେଇଠି ହିଁ ତାହାକୁ ଅବଲୋକନ କରନ୍ତି, କିନ୍ତୁ ସେ ଭାଗ୍ୟ ଆଉ ଜୁଟୁନାହିଁ, କାରଣ ଆମେ ସବୁ ବର୍ତ୍ତମାନ ସହରାଭିମୁଖୀ। ପାର୍ବଣ ଋତୁର ପ୍ରାରମ୍ଭ, କାଶତଣ୍ଡୀ ଫୁଲର ସମ୍ଭାର, ଧରାପୃଷ୍ଠରେ ସତେ ଯେପରି ମାଆଙ୍କର ଆଗମନର ଅବ୍ୟବହିତ ପୂର୍ବରୁ କାଶତଣ୍ଡୀ ଫୁଲ ଯେପରି ମାଆଙ୍କୁ ସ୍ୱାଗତ କରୁଛି, ପ୍ରତୀୟମାନ ହେଉଛି ଯେପରି କାଶତଣ୍ଡୀ ଫୁଲର ଏକ ଧଳା ଚାଦର ଦ୍ୱାରା ଆବୃତ ହୋଇଛି ଧରାପୃଷ୍ଠ। ମା ଜଗତଜନନୀ ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିବା ପାଇଁ
ଆସିବା ବେଳେ କାଶତଣ୍ଡି ଫୁଲ ଯେପରି ମାଆଙ୍କ ଆଗମନରେ ଉତ୍ଫୁଲ୍ଲିତ। ଧରାପୃଷ୍ଠକୁ ହିଂସା ଦୋଷରୁ ମୁକ୍ତ କରିବା ପାଇଁ ଯେପରି ଧର୍ମର ପ୍ରତିଷ୍ଠା ପାଇଁ ମାଆ ବଦ୍ଧପରିକର ସେପରି ଚଳା ପଡ଼େ ପ୍ରତୀୟମାନ ହୁଏ। କାଶତଣ୍ଡି ଫୁଲ ମାଆଙ୍କୁ ସ୍ୱାଗତ କରୁଛି ଏକ ଅହିଂସା ଏକ ନିର୍ମଳ ଧରାପୃଷ୍ଠକୁ ଅବତରଣ କରିବା ପାଇଁ ସ୍ୱାଗତ କରୁଛି। ଭାଦ୍ରବ ମାସରେ ଆରମ୍ଭ ହୋଇଥାଏ ପାର୍ବଣର ଋତୁ ବା ପାର୍ବଣର ମାସ, ଆଉ ଏହାକୁ ଅପେକ୍ଷା କରି ସ୍ୱାଗତ କରିବାକୁ ପ୍ରଥମେ ଆସିଯାଏ ଏହି ଧୋବା ପରଫର କାଶଦଣ୍ଡି ଫୁଲ। ପାର୍ବଣ ଋତୁରେ ମା' ଦୁର୍ଗାଙ୍କ ଆବିର୍ଭାବ ପୂର୍ବରୁ ଖୁସିରେ ଖିଲି ଖିଲି ହୋଇ ହସି ଉଠି ଶାନ୍ତିର ପ୍ରତୀକ ଭାବେ କାଶଦଣ୍ଡି ଫୁଲ ଧରାପୃଷ୍ଠର ଶୋଭା ମଣ୍ଡନ କରିଥାଏ। ଆଉ ଯେତେବେଳେ ମାଆଙ୍କର ମେଲାନି ସମୟ ଆସିଥାଏ ସେତେବେଳେ କାଶଦଣ୍ଡି ଫୁଲ ଦୁଃଖରେ ମଉଳି ଯାଇଥାଏ ବୋଲି ପୌରାଣିକ ମତ ରହିଛି। ତେବେ ଦର୍ଶକ ବନ୍ଧୁ, ଆମର ଏହି କାଶଦଣ୍ଡି ଫୁଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତେବେ ଆମକୁ ବିଦାୟ ଦିଅନ୍ତୁ, ଆଉ ଏକ ସ୍ୱତନ୍ତ୍ର ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସାମ୍ନାକୁ ପୁଣି ଥରେ ଆସିବୁ। ସେଥିପର୍ଯ୍ୟନ୍ତ ରହୁଛୁ, ନମସ୍କାର।